କୁଲାଡ଼ ଗ୍ରାମରେ ପାନୀୟ ଜଳ ସମସ୍ୟା, ଆରଡବ୍ଲ୍ୟୁଏସ୍ଏସ୍ ଅଧିକାରୀଙ୍କ ସ୍ଥଳ ପରିଦର୍ଶନ। ନାଲକୋର ପୋଷ୍ୟ ଗ୍ରାମ କୁଲାଡ଼ ଆଜି ମଧ୍ୟ ମୌଳିକ ଅସୁବିଧାରୁ ବଞ୍ଚିତ। ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ କୁଲାଡ଼ ଗ୍ରାମର ଅଲେଖ ମହିମା ସାହିରେ ଦୀର୍ଘଦିନ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାକୁ ନେଇ ଆଜି ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଅଧିକାରୀ ଶ୍ରୀ ବିପ୍ଳବ ହୋତା ଗ୍ରାମ ପରିଦର୍ଶନ କରିଥିଲେ। ସେ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ଜଳ ସଙ୍କଟ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରିଥିଲେ। ଗ୍ରାମବାସୀମାନେ ପାନୀୟ ଜଳ ଅଭାବ ଯୋଗୁଁ ଦୈନନ୍ଦିନ ଜୀବନରେ ହେଉଥିବା ଅସୁବିଧା ସମ୍ପର୍କରେ ଅଧିକାରୀଙ୍କୁ ଅବଗତ କରାଇଥିଲେ। ସମସ୍ୟାର ଗୁରୁତ୍ୱକୁ ଅନୁଭବ କରି ଶ୍ରୀ ହୋତା ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଆଶ୍ୱାସନା ଦେଇଥିଲେ। ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଏହି ପଦକ୍ଷେପକୁ ଗ୍ରାମବାସୀମାନେ ସ୍ୱାଗତ କରିଥିବା ସହ ଶୀଘ୍ର ଜଳ ସମସ୍ୟାର ସମାଧାନ ହେବ ବୋଲି ଆଶା ପ୍ରକାଶ କରିଥିଲେ। ସେପଟେ ନାଲକୋ କୁଲାଡ଼ ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କରିଥିଲେ ମଧ୍ୟ ମୌଳିକ ଅସୁବିଧାରୁ ବଞ୍ଚିତ ହେଉଛନ୍ତି କୁଲାଡ଼ ଗ୍ରାମବାସୀ। ଅଲେଖ ମହିମା ମନ୍ଦିରରେ ସମଦଶା, ପାଣି ପାଇଁ ଠାକୁରଙ୍କର ନୀତିକାନ୍ତି ହୋଇପାରୁନାହିଁ ବୋଲି ବାବା ପ୍ରକାଶ କରିଛନ୍ତି। ଏହି ଅବସରରେ ଗ୍ରାମର ଗୁରୁଜନ ଶ୍ରୀ ପ୍ରେମାନନ୍ଦ ସେଠ, ଶ୍ରୀ କରୁଣାକର ସେଠ, ଶ୍ରୀ ପ୍ରଶାନ୍ତ ପାତ୍ର ଓ ଅଲେଖ ମହିମା ସାହିର ବହୁ ସଂଖ୍ୟକ ଜନସାଧାରଣ ଉପସ୍ଥିତ ଥିଲେ। ମୁଁ ହେଉଛି ରବି ବାବା। ପାଣି ସମସ୍ୟା ଏଇଟା ବହୁତ ଦେଖା ଦେଇଛି। ତାପରେ ନୀତିକାନ୍ତିକରେ ଆମର ପ୍ରୋବ୍ଲେମ୍ ରହୁଛି। ତାପରେ ଏଇଟା ଝିଅ ବୋହୂ ମାଆ ମାନେ ସବୁ ଅଛନ୍ତି। ଏତେ ବୈଶାଖ ମାସରେ ଯେଉଁ ଏଇ ପାଣି 2 ମାସ ହେଲାଣି ପ୍ରଭାବ ପଡ଼ିଛି। ଏଇଟା ପାଣି ନେଲେ କେଉଁ ପଶୁ ପକ୍ଷୀ ମଣିଷ କେମିତି ବଞ୍ଚିବ ଗୋଟେ? ତାପରେ ପାଣି ଆସୁଛି, କିନ୍ତୁ ଦୁଇ ବାଲ୍ଟି ହେଲା ହେଉନାହିଁ, ତାର ବନ୍ଦ କରିଦେଉଛନ୍ତି। ଦୂଷିତ ପାଣି ଆଉଛି। ସେ ରିଣ୍ଟୁ ବାବୁ ସେ 10-12 ଦିନ ହେଲାଣି ପାଣି ଯୋଗାଉଛନ୍ତି। ସେ ସେମିତି ଦେଇପାରିବେନି, କିନ୍ତୁ ପ୍ରଶାସନ ଯୋଗାଇଲେ ସେଟା ଆମେ ଉପକୃତ ହେବୁ ଆଉ ଭଲ ଲାଗିବ। ପାଣି ଆସୁନି ସାର୍। ଯୋଉ ଟିକେ ଟିକେ ଆସୁଛି ପାଣି, ଆଉ ସବୁଆଡ଼େ ଭଲ ପାଣି ଯାଉଛି, ଆମ ଟିକେ ଆସୁନି। ଆଉ ପାଣି ଟିକେ ଯଦି ଘଣ୍ଟାଟେ ଦେଇତା ଆମ ଟିକେ ପଏଣ୍ଟ, ମୋର ବି ପଏଣ୍ଟ ନାହିଁ, ଦୁଇଟା ଯାକ ପାଣି ମୁଇଁ ପାଉନି ପାଣି ନା, ମୋ ଏଠିକି ଟୋଟାଲ୍ ନାହିଁ। ମୁଁ କହି କହିବି ଶୁଣୁନାହାନ୍ତି। କହୁଛି ତମେ ଯାଇକି ପଚାର, ନହେଲେ କଲେକ୍ଟରକୁ ଯାଅ, ତମେ ଯାଅ ହିଆଡ଼େ ଯୋଉ ପଚାରିବ, ଆମେ ଦେଇପାରିବୁନି ପାଣି। ଏତେ ଖରାରେ କେମିତି କ'ଣ ଚଳୁଛନ୍ତି ପାଣି? ଏତେ ଖରାରେ ଆମେ ଏଇଠି ଅଲେଖ ମହିମାରେ ଟିକେ ଗାଡ଼ି ଆସୁଛି, ପାଣି ଟିକେ ଟିକେ ନେଉଛୁ, ପିଉଛୁ ବି। କିନ୍ତୁ ପାଣି ବଡ଼ ବନ୍ଧ ଯାଉଛୁ ଆମେ ଗାଧୋଇବା ପାଇଁ। ଗାଧୋଇବା ପାଇଁ ତ ଆମେ କହୁନୁ, ଖାଇବା ପାଇଁ ଆମକୁ ବି ପାଣି ପାଉନୁ ଆମେ। ନାଲକୋ ପାଖରେ ବସିଛନ୍ତି। ଆମ କୁଲାଡ଼ ଗ୍ରାମରେ ପାଣିର ବହୁତ ଅସୁବିଧା, ଯାହାକି ମୁଁ ଅଛି ଏବେ ଅଲେଖ ମହିମା ସାହିରେ ଆଉ ଗ୍ରାମବାସୀ ବୃନ୍ଦ ବି ଅଛନ୍ତି। ଯାହାକୁ କହିଲେ ମଧ୍ୟ ପାଣିର କୌଣସି ସୁସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନି। ଆମର କୁଲାଡ଼ ଗ୍ରାମକୁ ପୋଷ୍ୟ ଭିଲେଜ୍, ଯାହାକି ଆଡ଼ପ୍ଟେଡ଼ ଭିଲେଜ୍ କରିଛନ୍ତି ନାଲକୋ, କି ଯାହାକି ଏକ ଭାଷଣ ବି ରଖିଥିଲେ ଆମର ସିଏମ୍ଡି ସାର୍ ବ୍ରଜ ପ୍ରତାପ ସିଂ। କହିଲେ ଯେ ଆମେ କୁଲା ଅନୁଗୁଳର ଦୁଇଟି ଗାଁକୁ ରଖିଛୁ ପୋଷ୍ୟ ଭିଲେଜ୍ ହିସାବରେ। କିନ୍ତୁ ସ୍ଥଳ ପରିଦର୍ଶନ କରିକି ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ପାଣିର ବି କୌଣସି ସମାଧାନ ହୋଇପାରିନାହିଁ। ରାସ୍ତା, ଲାଇନ୍ ଆଜିକି ଆମେ ବହୁତ ଥର କହିଲା ସତ୍ତ୍ୱେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ବି ଡ଼ି ଓ ମହାଶୟଙ୍କୁ ଅନୁରୋଧ ଏବଂ ତହସିଲଦାରଙ୍କୁ ଅନୁରୋଧ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ମିଳିଲା ନାହିଁ। ଆଜି ଆମର ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ସାର୍ ସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ ପାଣିର କାହିଁକି ଅସୁବିଧା ହେଉଛି। କହିଛନ୍ତି ଯେ କିଛି ଦିନ ମଧ୍ୟରେ ଆମେ ଏହାକୁ ସୁବିଧା କରୁଛୁ ଆଉ ବହୁତ ଶୀଘ୍ର ଏହାର ସମାଧାନ ହେବ ବୋଲି ଆମେ ଆଶା ରଖୁଛୁ। ବର୍ତ୍ତମାନ ଏ ଯେଉଁ ପାଣିର ଅସୁବିଧା ହେଉଛି, କେମିତି କ'ଣ ଚଳୁଛନ୍ତି? ପାଣି ଚଳିବା ପାଇଁ କୂଅ, ଏଠିକାର ଫ୍ଲୋରାଇଡ଼୍ରେ ପରିପୂର୍ଣ୍ଣ ଏଇ ଯେଉଁ ମାଟି ଆମର ଫ୍ଲୋରାଇଡ଼୍ ବିଷ ପାଲଟି ଯାଇଛି। ପାଣି ପିଇବା ପାଇଁ ତ ଡହଳ ବିକଳ ହେଇଯାଉଛନ୍ତି, ଚଳୁଛନ୍ତି ଏମିତି। କହିବା ଦ୍ୱାରା 10-15 ଦିନ ତଳେ ମୁଁ ଯେତେବେଳେ ଆସିଥିଲି, କହିବାରୁ ଗୋଟେ ଟ୍ୟାଙ୍କର ମୋ କମ୍ପାନୀ ତରଫରୁ ମୁଁ ପ୍ରୋଭାଇଡ଼ କରିଥିଲି। କିନ୍ତୁ ଏହା ତ ସବୁଦିନ ସମ୍ଭବ ନୁହଁ, ସ୍ଥାୟୀ ସମାଧାନ ନୁହଁ। ଏହାକୁ ପରିଦର୍ଶନ କରି ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏହାର ସୁସମାଧାନ ଯଥାଶୀଘ୍ର କରନ୍ତୁ। ବ୍ୟୁରୋ ରିପୋର୍ଟ, ମୋ ଅନୁଗୁଳ।